ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନଡ଼ିଆ କୋରାରେ ପ୍ରସ୍ତୁତ ଲଡ଼ୁ ବନେଇବା ଦେଖେଇବି। ଏହି ରେସିପିଟି ବହୁତ ଇଜି, ଆପଣମାନେ ଚାହିଁଲେ ନିଜେ ବି ଘରେ ପ୍ରସ୍ତୁତ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ରେସିପିଟି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର। ସେଥିପାଇଁ ମୁଁ ଗୁଜୁରାତି 4-5ଟା ନେଇଛି, ଗୋଲମରିଚକୁ ଗୁଣ୍ଡ କରିକି ନେଇଛି, ଅମୁଲ ଗୋଟେ 10 ଟଙ୍କିଆ ପ୍ୟାକେଟ ନେଇଛି, ଚିନି ଗୋଟେ ବଡ଼ କପ୍, ଆଉ ଗୋଟେ ବଡ଼ ନଡ଼ିଆକୁ କୋରିକି 2 ପ୍ଲେଟ୍ ହେଲା ତାକୁ ନେଇଛି, ଆଉ ଅଳ୍ପ ଘିଅ ମଧ୍ୟ ନେଇଛି। ତେବେ ଚାଲନ୍ତୁ ନଡ଼ିଆ କୋରା ଲଡୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଫାର୍ଷ୍ଟ ଏମିତି ଗୋଟେ ବଡ଼ ବେଲା ନେବା, ଏବେ ସେଥିରେ ପୁରା ଗୋଟେ କପ୍ ଚିନି ଦେବା, ତାପରେ ନଡ଼ିଆ କୋରା ପକେଇବା, ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଗୋଲମରିଚ ପକେଇବା, ଆଉ ଅମୁଲ 3 ଚାମଚ ନେବା, ଏବେ ସେଥିରେ ଅଳ୍ପ ଟିକେ ଘିଅ ପକେଇବା, ଆଉ ପାଣିକୁ ଅଳ୍ପ ଅଳ୍ପ ପକେଇ ଗୋଳିବା। ପାଣି ବଦଳରେ ଆପଣ ଏଠି କ୍ଷୀର ବି ୟୁଜ୍ କରିପାରିବେ, କ୍ଷୀର ୟୁଜ୍ କଲେ ଲଡ଼ୁର କଲର୍ ପୁରା ହ୍ୱାଇଟ୍ ହେଇଯିବ, ଆଉ ବହୁତ ଭଲ ଦେଖାଯିବ। କ୍ଷୀର ନଥିଲା ତେଣୁ ମୁଁ ପାଣି ୟୁଜ୍ କରିଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଏ ଯୋଉ ନଡ଼ିଆ ଆଉ ଚିନିକୁ ଗୋଳେଇବା। ଧ୍ୟାନ ରଖିବେ ଯେ ଏ କୋରାକୁ ଯେତେ ହାତରେ ଭଲସେ ଗୋଳେଇବେ ଏଇଟା ସେତେ ଟେଷ୍ଟି ହେବ। ମୁଁ ଏଠାରେ ଗୋଳେଇବାର ପୁରା 5 ମିନିଟ୍ ହୋଇଗଲାଣି। ଏବେ କୋରାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପନ୍ଦର ମିନିଟ୍ ପରେ ଘୋଡ଼ଣୀ କାଢିକି ଦେଖୁଛି, ଦେଖନ୍ତୁ କୋରା କେତେ ସୁନ୍ଦର ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଓ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲାଣି। ଏବେ ନଡ଼ିଆ କୋରା ଆଉ ଚିନିକୁ ସେଥିରେ ପକେଇ ତାକୁ ଭଲ ଭାବରେ ଘାଣ୍ଟିବା। ଏଇଟା ଘାଣ୍ଟିବାର ପୁରା 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ ଯୋଉ ନଡ଼ିଆ କୋର ଆଉ ଚିନିର ରସ ଗୁଡାକ ପୁରା ଉପରକୁ ଏମିତି ଫୁଟୁଛି, ଆଉ ମଝିରେ ମଝିରେ ଚଟୁକୁ ଏମିତି ବୁଲଉଥିବେ ନହେଲେ ଚିନିଟା ଲାଗିଯିବ। ପୁରା 10-15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇ ସାରିଲେଣି। ଏବେ ଦେଖନ୍ତୁ ମୁଁ ହାତରେ ଦେଖଉଛି, ଏ ନଡ଼ିଆ କୋରା ହାତକୁ ଟିକେ ଟିକେ ଅଠାଳିଆ ଲାଗୁଛି। ଏବେ ଆମର ପୁରା ନଡ଼ିଆ କୋରା ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆଉ ଏ ପୁରକୁ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ଏବେ ତାକୁ ଏମିତି ଚଟୁ ସାହାଯ୍ୟରେ ଭଲ ଭାବରେ ଗୋଳେଇବା ପୁରା 5-6 ମିନିଟ୍ ପର୍ଯ୍ୟନ୍ତ। ପୁର ପୁରା ଥଣ୍ଡା ହୋଇଗଲା ପରେ ତାକୁ ହାତରେ ପୁଣି ଥରେ 4-5 ମିନିଟ୍ ଗୋଳେଇବେ। ହାତରେ ଯେତେ ସମୟ ଏ ପୁରକୁ ଘଷିବେ ପିଠା ଯୋଉ ମିଠାଟା ସେତେ ସଫ୍ଟ ଆଉ ସ୍ପଞ୍ଜି ହେବ। ପାଞ୍ଚରୁ 6 ମିନିଟ୍ ହୋଇଗଲାଣି। ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଲଡ଼ୁକୁ ଫାର୍ଷ୍ଟ ଏମିତି ରାଉଣ୍ଡ ସେପ୍ ଦେଇ ହାଲକା ହାଲକା ଭାବରେ ପ୍ରେସ୍ କରିବା।
ଦେଖନ୍ତୁ ଆମର ଏଠି ସବୁ ଲଡୁ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଏ ଲଡୁ। ଯଦି ଆମର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣମାନଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।